ତ କାହିଁକିନା ଶୋଇକି ଥିଲି ସକାଳୁ ଦେହ ଖରାପ ବୋଲି ଜ୍ୱର ହେଇଥିଲା ବୋଲି, ତ ଏବେ ଜ୍ୱର ଭଲ ହେଇଗଲି, 6ଟାରେ ଉଠିଲି। ନୂଆ ଦିନ ନୂଆ ବ୍ଲଗକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦିନଟା ଆରମ୍ଭ ହେଉଛି, କ'ଣ ହେଉଛି କ'ଣ ନାହିଁ। 6ଟା ହେଲି, ଭାଗ୍ୟ ଭଲ ରାତି ହେଇନି, ଆଉ କ'ଣ ଦେଖିକି ଭାବୁଥିଲି ଶୋଇଛି ସକାଳୁ ଶୋଇଛି ହେଇନି ଉଠୁଛି ଟିକେ ମୋ ମୁହଁରୁ ଜାଣିପାରୁଥିବ, ମାନେ ସକାଳୁ ଶୋଇଛି କାଲିଠୁ ଗଞ୍ଜି ବି ପିଞ୍ଚି ବଦଳିନି ଗଞ୍ଜି। ତ ଭିଡ଼ିଓ କ'ଣ କରିବି ଭାବି ଭାବି କ'ଣ ଗନ୍ଧଉଛି, କୁକୁଡ଼ା କଟା ହେଇଯାଉଛି ଗନ୍ଧଉଛି ବାଡ଼ିରେ ମୋତେ, କିନ୍ତୁ ଏବେ ଯାଉ ଯିବି ଦେଖିବି ଟିକେ ଯାହା କିଛି ଦେଖେଇବି ତ ଭିଡ଼ିଓ ନା ଦେଖିବାକୁ ପଡ଼ିବ ମୋତେ। ତ ମୁଁ ଏବେ ଯାଉଛି ଆପଣ ଦେଖେଇ ଦେଉଛି, ଦେଖେଇ ଦେଉଛି ଗୋଟେ ଗଛଟେ ଆଜ୍ଞା ଆପଣଙ୍କୁ ବହୁତ ଭଲରେ ଦେଖେଇବି ଆପଣଙ୍କୁ ଗୋଟେ ଗଛ, ଆଉ ସେଇଟା ହେଲା ବାଇଗଣ ଗଛ। ଟିକେ ବାରି ପଟେ ଟିକେ ଟିକେ ବାଇଗଣ ଗଛ ଅଛି ଆମର, ତ ମୁଁ ଦେଖୁଛି ଦେଖନ୍ତୁ ପୁରା ଟିକି ବାଇଗଣ ଗଛ ପୁରା ମସ୍ତ ହେଇଛି, ତ ଫୁଲ ଭିତରେ ସେଇଟା ବାଇଗଣ ଫୁଲ କେମିତି ଦେଖ, ମାନେ କେଉଁମାନେ ଦେଖିଥିବେ କି ନ ଦେଖିଥିବେ ଦେଖୁଛି ବାଇଗଣ ଫୁଲ, ଆଉ ଛୋଟ ଛୋଟ ଗଛ ଇଏ, ଆଉ ଏବେ ତାହେଲେ ବଡ଼ ହେବନି ଏ ଗଛ ଗୁରା, କଣ୍ଟା ସେ ଚାରିପଟେ କଣ୍ଟା ହିଁ ବାହାରିଥିବ ଏଇ, କାହିଁକିନା ଏ କଣ୍ଟା ନାହିଁ, କଣ୍ଟା ବାଇଗଣ ଗୋଟେ ଅଲଗା ପ୍ରକାର ଅଛି, ଆଉ କଳା ବି ରହିବ ବାଇଗଣ, ଏଇଟା ଧଳା ବାଇଗଣ ମୋତେ ଲାଗୁଛି ସେଥିପାଇଁ କଣ୍ଟା ନାହିଁ, ଠିକ୍ ଅଛି କଣ୍ଟା ନ ରହିବ। ଆଉ ଏମିତିଆ ସବୁ ରହିବ ଗଛ ସବୁ ଆମେ ଲାଗିଛି ଏଠି, ବାଇଗଣ ଗଛ ଟୋଟାଲ ଉପରେ ଗଛ ଲାଗିଛି ବାଇଗଣ ଗଛ। ମୁଁ ଆଉ ଗୋଟେ ଗଛ ଦେଖେଇ ଦେଉଛି ଆପଣଙ୍କୁ, ବହୁତ ଭଲ ଗଛ, ଆଉ ପିଲାଦିନୁ ବି ସମସ୍ତେ ଜାଣିଥିବେ ସେଇଟା ଧରି ମୁଣ୍ଡ ବି କୁଣ୍ଡା ଦିଏ, ଆମେ ପିଲାଦିନେ ସ୍କୁଲ ଯିବୁ ମୁଣ୍ଡ କୁଣ୍ଡେଇବୁ ଏଇଥିରେ ଦେଖନ୍ତୁ, ଏ କଣ୍ଟା ଫଳ ତା ଦେହରେ ଅଛି ଏ ଗଛଟା, ଗଛ ନାଁ କ'ଣ କମେଣ୍ଟରେ ସମସ୍ତେ କହିବେ, ମୁଁ ଏଇ ଗଛ ନାଁଟା କହିବିନି, ବାଇଗଣ ଗଛଟା କହିଲି ଏଇଟା କହିବିନି ଦେଖନ୍ତୁ, ଏଇଟା ଧରିଲେ ଏଇଟା ଧରିକି ସବୁବେଳେ ମାନେ ଦେଖିବ ଯେତେବେଳେ ଧରିବନି କି ଆଗକୁ ଧରିକି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆମେ ପିଲାଦିନେ ସ୍କୁଲ ଯାଉଥିଲୁ ଏ ଗଛକୁ, ତ ସେ କଥା ମନେ ପଡ଼ିଯାଉଛି ମୋର, ଠିକ୍ ଅଛି ଦେଖନ୍ତୁ ଗଛଟା କଳା ଅଛି। ଆଉ ଚାଲନ୍ତୁ ଆଉ ସନ୍ଧ୍ୟା ହେଇଗଲି, କାହିଁକିନା 6ଟାରେ ଭିଡ଼ିଓ ଷ୍ଟାର୍ଟ କଲି, ରାତି ବି ଯାଉ ଭାଗ୍ୟଗଣ ତ ହେଇନଥିଲା କେମିତି, ତ କାହିଁକିନା ଶୋଇକି ଥିଲି ସକାଳୁ ଦେହ ଖରାପ ବୋଲି ଜ୍ୱର ହେଇଥିଲା ବୋଲି, ତ ଏବେ ଜ୍ୱର ଭଲ ହେଇଗଲି, 6ଟାରେ ଉଠିଲି, ସବୁ ଦେଖିବି ଟିକେ ଟିକେ କରିକି କ'ଣ କରିବା। ଆଉ ତ ଆଜି ରାତି ହେଇଗଲି ବହୁତ, ତ ଯିବା ଯିବାକୁ ଆଉ ଗୋଟେ ଦେଖା କରିବା, ଥ୍ୟାଙ୍କ ୟୁ ଗୁଡ଼ ନାଇଟ୍ ବାଏ।